ବୁଝିଲୁ ଦନିଆ, ମଦ ଗୁଡ଼ା ଆଉ ପିନା ରେ। ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ରେ। ଆରେ, ଏଇଟା ପିଇଲେ ଆରେ ମରିଯିବୁ ରେ। ଆରେ, ସେଟା ପିନା ରେ। ଆରେ, ମୁଁ ପିଇବି। ଆରେ, ମୋର ପଇସା ଅଛି, ମୁଁ ପିଇବି। ତୋର ଶଳା କଣ ଗଲା ବେ? ଆରେ, ମୁଁ ପିଇବି, ଯେତେ ପାର ସେତେ ପିଇବି। ସେ ଗାନ୍ଧୀ ବାଣୀ ଆଉ କାହାକୁ ଦେଖେଇବୁ, ବୁଝିଲୁ? ଏଠି ନୁହେଁ। କହିଲା ମଦ ପିଇନା। ଏ ମଦ ନ ପିଇଲେ କୌଣସି କାମ ହେଲାଣି ନା ହବ? ଦନିଆ, ମଦ ପିନା ରେ। ଆରେ, ଏଇଟା ପିଇଲେ କିଡନୀ ନଷ୍ଟ ହେଇଯିବ ରେ। ଆରେ, ଗୋଟେ ପିନା। କିଡନୀ ନଷ୍ଟ ପୁଣି ମୋର? ଏକ ତ ଗୋଟେ କିଡନୀ ପୋଡ଼ିଗଲାଣି, ଆଉ ଗୋଟେ କିଡନୀ ଅଛି, ସେଇଟା ପୋଡ଼ିଦେଲେ ସରିଯିବ ଆଉ। ଆରେ ଭାଇ ରେ, ମୋ କଥା ଟିକେ ମାନେ। ଏ ମଦ ଗୁଡ଼ାକ ଛାଡ଼ିଦେ, ସିଗାରେଟ ଛାଡ଼ିଦେ, ଟିକେ ଭଲ ମଣିଷ ହ ରେ ଭାଇ। ତ ଗୋଡ଼ ତଳେ ପଡୁଛି, ଟିକେ ଭଲ ମଣିଷ ହ। ଆରେ, ଜାଣିଛୁ ଜାଣିଛୁ ମୁଁ କ'ଣ ପାଇଁ ମଦ ପିଉଛି? କାଲି କାଲି ସେ ମୋତେ ଛାଡ଼ି ପଳେଇଲା, ମୁଁ ସେଇଥିପାଇଁ ପିଇବି। ଶଳା, ଯେତେ ପାରେ ସେତେ ପିଇବି। ଏ ବୋତଲ ଆଣ ବେ। ଆରେ, ମୋ କଥା ମାନ ରେ। ଆରେ, ମଦ ଗୁଡ଼ା ଛାଡ଼ିଦେ। ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ ପିଲାଟି କିପରି ଭଲ ମଣିଷ ହଉ, ସମାଜରେ ଭଲ ବାର୍ତ୍ତା ପ୍ରେରଣ କରୁ। ଆଉ ତୁ ବାପା ମାଆଙ୍କର ନାଁ ତଳେ ପକାଉଛୁ। ଆରେ, ମୋ କଥା ମାନ, ଏବେ ବି ଟାଇମ୍ ଅଛି, ସୁଧରି ଯା, ମଦକୁ ଛାଡ଼ିଦେ, ନିଶାମୁକ୍ତ ହୋଇ ବୁଲ। ଏଠାରେ ମଦକୁ ତ ପ୍ରୋତ୍ସାହନ ଦିଆଯାଉଛି। ଯୋଉଠି ପାରେ ସେଇଠି ମଦ ଭାଟି ତ ଖୋଲା ଯାଉଛି। ଆରେ, କିଏ ନ ପିଉଛି ମଦ? ନେତା ମନ୍ତ୍ରୀ କତରୁ ସମସ୍ତେ ତ ମଦ ପିଉଛନ୍ତି। ଆଉ ତ ମୁଁ ମଦ ପିଇଲି, ସେଠୁ କ'ଣ ହେଇଗଲା? ମଦ ଛାଡ଼ିଦେବି? ନା ନା ନା, ମଦ ମୁଁ ଛାଡ଼ି ପାରିବିନି। ମଦ ପିଇ କେତେ ଲୋକ ପ୍ରାଣ ହରାଉଛନ୍ତି ଜାଣିଛୁ? ଆରେ, କେତେ ରୋଡ଼ ଆକ୍ସିଡେଣ୍ଟରେ ମରୁଛନ୍ତି। ଆରେ, କେତେ ମଦ ପିଇ କେତେ ସଂସାର ଉଜୁଡ଼ି ଯାଉଛି। ଆଉ ବାପ ଠାରୁ ପୁଅ ଅଲଗା ହେଇଯାଉଛି, ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା ହେଇଯାଉଛି, ଆଉ ଭଉଣୀ ଠାରୁ ଭାଇ ଅଲଗା ହେଇଯାଉଛି। ମୋ କଥା ମାନ, ମଦ ଏବେ ଛାଡ଼ିଦେ। ଆରେ, ତୁ ଟିକେ ତମ ଘର କଥା ମନେ ପକେଇଲୁ, ତୋ ବାପା ମାଆଙ୍କ କଥା ଟିକେ ମନେ ପକେଇଲୁ। କ'ଣ ତୋତେ ଦୟା ଲାଗୁନି? ତମେ ଠିକ୍ କହିଛ ସାର୍, ତମେ ଠିକ୍ କହିଛ। ତମେ ମୋ ଆଖି ଖୋଲିଦେଲ ଆଜି, ତମେ ମୋତେ ଭଲ ବାଟ ଦେଖେଇଲ। ସାର୍, ମୁଁ ଆଜି ଆପଣଙ୍କୁ କଥା ଦେଉଛି, ମୁଁ ଆଉ ଆଜିଠୁ ମଦ ପିଇବିନି। ଆଉ ଆଜିଠୁ ଏମିତି ବେସାମାଜିକ କାମ ମୁଁ କରିବିନି। ଏଇଠୁ ଏଇଠୁ ମୁଁ ସାର୍ ଆପଣଙ୍କୁ ପ୍ରତିଜ୍ଞା କରୁଛି, ଆଜିଠୁ ମଦ ଛାଡ଼ିଦେବି। ବାଃ ଦନିଆ, ବାଃ, ବଡ଼ ଚମତ୍କାର। ତ ମୁହଁରୁ ଏଇଭଳି କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆଉ ହଁ ସାର୍, ମୁଁ ଆପଣଙ୍କୁ କଥା ଦେଉଛି, ମୋ ଭଳି ଯେଉଁମାନେ ବି ମଦ ପିଉଛନ୍ତି, ମୁଁ ସମସ୍ତଙ୍କୁ ବଦଳାଇବା ପାଇଁ ଚେଷ୍ଟା କରିବି ଆଉ ଗୋଟେ ସୁନ୍ଦର ସମାଜଟିଏ ଗଢ଼ିବି। ଧନ୍ୟବାଦ ସାର୍, ଆପଣଙ୍କର ଏଇ କଥା ମୋ ଜୀବନ ବଦଳି ଦେଲା ସାର୍। ଧନ୍ୟବାଦ ସାର୍। ଭାଇମାନେ, ଆପଣ କ'ଣ ମଦ ପିଉଛନ୍ତି ଆଉ ଏମିତି ବେସାମାଜିକ କାମ କରୁଛନ୍ତି? ତାହେଲେ ଆପଣ ଆଜିଠୁ ମଦ ଠାରୁ ଦୂରେଇ ରୁହନ୍ତୁ। ଆଉ ଆଉ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।